ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ଗୃହ ଭିତରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ଯେଉଁଠି ପତି ପତ୍ନୀ ମଧ୍ୟରେ ସବୁଦିନେ କିଛି କଳହର ବାତାବରଣ ଥିଲା ବା ଅପ୍ରୀତିକର ବାତାବରଣ ଥିଲା, ସେ ଅପ୍ରୀତିକର ବାତାବରଣ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପରିବର୍ତ୍ତିତ ମଧ୍ୟ ହେବ। ପିଲାମାନେ ମଧ୍ୟ ବହୁତ ଖୁସି ହେବେ। ପିଲାମାନଙ୍କ ସଫଳତାରେ ମଧ୍ୟ ଆପଣମାନେ ଗର୍ବ ଅନୁଭବ କରିବେ ଏବଂ ସେ ଶ୍ରେୟ ପିଲାମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଆସିପାରେ।